ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଗୋଟେ ଦୁଃଖଦ ଖବରକୁ ନେଇକି। ମାନେ ଆପଣମାନେ ଦେଖିଥିବେ, ଜାଣିଥିବେ, ଟିଭିରେ ବି ଦେଖିବେଣି। ଆଜି ମାନେ 8 ତାରିଖ, 8/1/2025, ବୁଧବାର। ଆମର ଭୁବନେଶ୍ୱର ଯେଉଁ ଭାଇମାନେ ରହୁଛନ୍ତି ଭୁବନେଶ୍ୱର, ନିଶ୍ଚିତ ସେ ପ୍ରଥମେ ଜାଣିଥିବେ, ଆମର ବାଣୀ ବିହାର ଓଭରବ୍ରିଜ୍ ଉପରେ ଗୋଟେ ଜଣକୁ ମାରିକି ପକାଇ ଦେଇଛନ୍ତି। ଆଉ ବେକ କଟା ହେଇଛି, ଗଳା କଟା ହେଇଛି, ଗଳା କାଟିକି ପକାଇ ଦେଇଛନ୍ତି। ଭାଇ, ଏଠି ପୋଲିସ କରୁଛି କ'ଣ? ପୋଲିସ ଭାଇମାନେ କ'ଣ କରୁଛନ୍ତି? ସନ୍ଧ୍ୟାବେଳେ ଗଳି କନ୍ଦିରେ ଠିଆ ହେଇ, ବ୍ରିଜ୍ ଉପରେ ଠିଆ ହେଇ ଗାଡ଼ି ଚେକିଂ ଆଳରେ ଦାଦାବଟି ଆଦାୟ କରୁଛନ୍ତି। କିନ୍ତୁ ଭୁବନେଶ୍ୱର ଭଳିଆ ଛାତି ଉପରେ, ଭୁବନେଶ୍ୱର ଛାତି ଉପରେ ଗଳି କନ୍ଦିରେ କ୍ୟାମେରା ଲାଗିଛି। ଜଣେ ଯୁବକକୁ ହତ୍ୟା କରି ପକାଗଲା, କୌଣସି ପୋଲିସ ଭାଇମାନେ ଜାଣିପାରିଲେ ନାହିଁ। ଆପଣ ଗାଡ଼ି ଚେକିଂରେ ପଡ଼ିବେ, ଆପଣଙ୍କୁ ଡାଇରେକ୍ଟ କହିବେ, ଆଚ୍ଛା ଆପଣ ରସିଦ କାଟିବେ ନା ବିନା ରସିଦରେ ନେବେ? ମାନେ ବିନା ରସିଦ ମାନେ 500, ରସିଦ କାଟିଲେ 1000। ଆପଣ ଟିକେ ଚିନ୍ତା କରନ୍ତୁ କଥାଟା କ'ଣ ହେଉଛି। ସେଇ 500 ଟଙ୍କାଟା ଏମାନଙ୍କ ପକେଟରେ ରହିବ। ଏମାନେ କରୁଛନ୍ତି କ'ଣ? ରାତି ଅଧେ ଚେକିଂ କରିକି ଦାଦାବଟି ଆଦାୟ କରୁଛନ୍ତି। ଏଇଭଳିଆ ପୋଲିସ ପ୍ରଶାସନ ଓଡ଼ିଶାରେ ଚାଲିଛି। କ'ଣ ଚାଲିଛି ଏଠି? ଆଉ ଗୋଟେ ତ ବଡ଼ କଥା ଭାଇ, ମାନେ ଯେଉଁ ଲୋକଟି ମରିଗଲା ତାର ଶବଟି 6 ନମ୍ବର ମେଡ଼ିକାଲ ନେଲେ, ସେଠି ବ୍ୟବଚ୍ଛେଦ କରାହେଲା। ସେଠି ତା ପରିବାର ଯାଇନାହାନ୍ତି, ମନ ଇଚ୍ଛା ବ୍ୟବଚ୍ଛେଦ କରିଦେଲେ। ଏଠି ଆଇନ ଶୃଙ୍ଖଳା କେଉଁ ଭଳିଆ ଚାଲିଛି? ଏପଟେ ଆମର ପ୍ରବାସୀ ଭାରତ କରିକି ଆମର ଚାଲିଛି, ପ୍ରୋଗ୍ରାମ ଚାଲିଛି। ଆଚ୍ଛା, ସେଠୁ କ'ଣ ମିଳିବ ଭାଇ କହିଲେ? ଗୋଟେ ଜନସାଧାରଣ, ସର୍ବସାଧାରଣ କ'ଣ ସେଠୁ ଲାଭ ପାଇବ? କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏତେ କରୁଛନ୍ତି, ସର୍ବସାଧାରଣ ଏଠୁ କ'ଣ ଲାଭ ପାଇବେ? ଏଠୁ ଗୋଟେ ମର୍ଡ଼ର ହେଇଯାଉଛି, ଆପଣ କେହି ମାନେ କେହି ଜାଣିପାରୁନାହାନ୍ତି। ଏ ବର୍ତ୍ତମାନ କଥା ଉଠୁଛି କ'ଣ ନା ସେ ବ୍ରାଉନ୍ ସୁଗାର ବେପାରୀମାନେ ମାରିଛନ୍ତି। ମାନେ ଏଇ ଭାଇ ଜଣକ ହେଉଛନ୍ତି ଅନ୍ୟାୟ ବିରୋଧରେ ଲଢ଼ନ୍ତି। ବ୍ରାଉନ୍ ସୁଗାର ଯେଉଁମାନେ ବେପାର କରନ୍ତି ସେମାନଙ୍କୁ ଏମାନେ ବିରୋଧ କରି ଆଜି ଏମାନେ ଏଇ ଭାଇଙ୍କର ମୃତ୍ୟୁ ହୋଇଛି, ଏମାନେ ଆକୁ ମାରିଛନ୍ତି। ମାନେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠିବା କ'ଣ ଭାଇ ଏଇ ଫଳ? ପୋଲିସ ଭାଇମାନେ ଏଠି କ'ଣ କରୁଛନ୍ତି? ଜି ମରୁଛନ୍ତି କୋଉଠି ରହିକି, ଖାଲି ଫାଇନ୍ କାଟିବେ ମାଦୁରଚୋଦ। ସମସ୍ତ ପୋଲିସ ଭାଇମାନେ ଅବଶ୍ୟ ସେଇଆ ନୁହନ୍ତି, କିନ୍ତୁ 70% 80% ପୋଲିସ ଭାଇମାନେ କେବଳ ଜି ମରା ପୋଲିସ। କେମିତି କେଉଁଠୁ ଗାଣ୍ଡି ମାରିବେ, ଖାଇବେ, ସେଇଭଳିଆ ସେମାନଙ୍କର ଲକ୍ଷ୍ୟ। ଏତେ କ୍ୟାମେରା ଲାଗିଛି, ଏତେ ହେଇଛି, ପୋଲିସ ମାନେ ଅଫିସରେ ବସିକି କ'ଣ ଦେଖୁଛନ୍ତି? କ୍ୟାମେରା ସର୍ଚ୍ଚ କରି ଦେଖୁନାହାନ୍ତି। ସେଇ ଲୋକଟି ଯେଉଁ ଆଜି ମରିଗଲା, ତା ପରିବାର ଚିନ୍ତା କଲେ, ଆପଣଙ୍କ ପରିବାର ଜଣେ ମରିଗଲେ ତା କେତେ କଷ୍ଟ ହେବ, ସେଇ ପରିବାରର ଆଜି ଅବସ୍ଥା କ'ଣ ହେଉଥିବ। ମୁଁ ଭଗବାନଙ୍କୁ ଜଗନ୍ନାଥ ପ୍ରାର୍ଥନା କରୁଛି ସେଇ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ। ଏଇସବୁ ଚାଲିଛି, ବ୍ରାଉନ୍ ସୁଗାର ବେପାର ହେଉଛି, ନିଶା ବେପାର ହେଉଛି। ପ୍ରଧାନମନ୍ତ୍ରୀ ମହୋଦୟ, ଆମ ଭାରତର ପ୍ରଧାନମନ୍ତ୍ରୀ ମହୋଦୟ, ଆପଣଙ୍କୁ ବିନମ୍ର ଅନୁରୋଧ, ହାତ ଯୋଡ଼ି ନିବେଦନ କରୁଛି, ଆପଣ ଏଇ ପ୍ରବାସୀ ଭାରତ ଏସବୁ ନିବୃତ୍ତ ରୁହନ୍ତୁ। ଆମର ଦରକାର ନାହିଁ ସ୍ୱାସ୍ଥ୍ୟ କାର୍ଡ଼, ଆମର ଦରକାର ନାହିଁ ପ୍ରବାସୀ ଭାରତ ଯେଉଁ ପ୍ରୋଗ୍ରାମ କରୁଛନ୍ତି। ଆମର ନିଶାମୁକ୍ତ ଭାରତ ଦରକାର। ଆମେ ତୁମ ସାଥିରେ ଅଛୁ, ଆପଣ ସେଥିପାଇଁ ଲଢ଼େଇ କରନ୍ତୁ, ଆମେ ତୁମ ସାଥିରେ ଅଛୁ। ଆଉ ଏଇ ଅଯଥା କାମରୁ ଦୂରେଇ ରୁହନ୍ତୁ। ଇଏ ସବୁ କ'ଣ ଚାଲିଛି? ଆପଣ ଚିନ୍ତା କଲେ ଥରେ, ଯେଉଁ ଭାଇଟି ମରିଛି ସେ କେତେ କଷ୍ଟ ତା ପରିବାର ଆଜି ହେଉଛନ୍ତି। ଏଠି ସବୁ ଭୁଲ ଓଡ଼ିଶା ସରକାର, କେନ୍ଦ୍ର ସରକାର, ପୋଲିସ ପ୍ରଶାସନଙ୍କର। ଆପଣ କେତେଟା ପରିବାର ଛାରଖାର ହେଲେ ଆପଣମାନେ ଜ୍ଞାନ ପଶିବ ମୁଣ୍ଡରେ, ଆପଣମାନେ ଜାଣିବେ କେତେ ନିରୀହ ଲୋକ ମଲେଣି। ଏଠି ଯିଏ ଅନ୍ୟାୟକୁ ବିରୋଧ କଲା ତାକୁ ମାରି ଦିଆଯାଉଛି, ବିଚ୍ ରାସ୍ତାରେ ପକାଇ ଦିଆଯାଉଛି। ଏଠି ଆଇନ କାନୁନ କିଛି ନାହିଁ, ଆଇନ କାନୁନ ଆପଣମାନଙ୍କ ପକେଟରେ। ସମସ୍ତ ଭାଇଙ୍କୁ ହାତ ଯୋଡ଼ି ନିବେଦନ, ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କ ପାଖରେ ପହଞ୍ଚୁ। ଆମର ନିଶାମୁକ୍ତ ଭାରତ ହେଉ, ଏକ ସୁନ୍ଦର ଭାରତ ହେଉ। ଯଦି ଠିକ୍ କହିଲି ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯଦି ଭୁଲ କହିଲି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।